तो माछ लगी ट्यूब फुला चल जी मुड़ी हाय माछ जल साइज करा होगी माते लगे ए तो हटा जिरे वो तो को आइडिया बताउजी न तो कौन तो रख दी रे तो कौन वीडियो कर रे ए साइड है रे ए आ लगी तू टिके जाऊ नु रे साडू तू टिके जाऊ नु अरे तो धरी गटा अंगुरी लगी दे से कोनो हे गला रख दे चल धरो मिसी मिसी ना धरो चलो ए जाल धरो एटा एटा धरो एटा जाल धरो हाँ धरो ए दिजन धरो मिसी मिसी ना धरो चलो हाँ चलो हाँ चलो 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 आसे आसे माछ को मुड़ी पका हो तार जाल पका तार माछ जो मुड़ी खाई आइबो माछ धरा हम धीरे धीरे आसीना खाऊ माछ मैंने खाई माछ मैंने केंदी खाऊ चलो फिटिंग चली ए जाल तलको ही ऑटोमेटिक तलको ही ना आन खरा रे छता मैंने खरार के ठिया छता उड़े जाल से बंधा है इतकी दूर अणाला यू फिर बांधिकी भी सेप सियाड़े आको बंधा हम तो छाई रो छाई रे ये गोटे बंध हो पानी सुखाई तो ये माछ मैंने केमती होती कैमेरा ठीक से देखा जाऊन किंतु माछ मैंने पूरा छटपट छटपट होती चूल्हा रेडी चलची माछ अभी पोड़ा हम कदली पत्र देकिना माछ को आज पोड़ा हम 2 hours later ए माछ धरा हम जाल भी जाउची
ଦେଶୀ ବାବା ଏଇଟା ମାଛଟା କେମିତି ହେଲା? ବାବା ଇଆଡ଼େ ଦେଖ ଉପରକୁ ଦେଖ ରୋହି ରୋହି ମାଛ ଏଇଟା ଇଏ ହେଉଛି ପୁର୍ସି ମାଛ ଆଇ ଇଏ ହେଉଛି ସବୁ ତେଲପିଆ ବହୁତ ଭିଟାମିନ୍ ମାଛ ମିଠା ଏଇ ମାଛ ମାନେ ବହୁତ ଟେଷ୍ଟି ଜିନ୍ଦା ମାଛ ମାନେ ସବୁ ବର୍ତ୍ତମାନ ବନ୍ଧରୁ ସବୁ ଧରାହେଇଛି ଏ ମାଛ ସବୁ ଏବେ କଦଳୀ ପତ୍ରରେ ପୋଡ଼ା ହେବ ଆଉ ତାୱାରେ ଭଜା ହେବ क्या ଟେଷ୍ଟି ଲାଗିବ ଏବେ ମାଛ ମାନେ କଟା ହେବ ଏଇଟା ପଞ୍ଚି ବାବା ଏଇଟା ଆମକେ କା ଏଇଟା କାଟିବନି ଏ ତଲକେ କୋତା ହବନି କି ବନ୍ଧୁଗଣ ଫ୍ରେଶ୍ ମାଛ କେମିତି ଚିହ୍ନିବେ କେମିତି ଇଏ ହେଉଛି ଫ୍ରେଶ୍ ମାଛ ତାର ଗେଲ୍ଫି ଦେଖିବେ ଗାଲିସା ଗାଲିସା ପୁରା ଲାଲ ଥିବା କଥା ଦେଖନ୍ତୁ ପୁରା ଲାଲ ଅଛି ଇଏ ହେଉଛି ଗାଲିସା ତାର ବାହାର କରୁଛି ଦେଖନ୍ତୁ ଲାଲ ଥିଲେ ଫ୍ରେଶ୍ ମାଛ ନାଇଁ କି ପୁରା ଏଇଟା ହେଉଛି ଫ୍ରେଶ୍ ମାଛ ଯଦି ଗାଲିସା ଯଦି ଲାଲ ନଥିବ ଜାଣିବ ଯେ ବାସି ମାଛ ଦେଖନ୍ତୁ ଇଏ ଏଇଥିରେ କଣ୍ଟା କଣ୍ଟା ମାଛ ନା କ'ଣ କେମିତି ଇଏ କମ୍ କଣ୍ଟା ଆଉ କେଉଁଟା ବେଶୀ କଣ୍ଟା କମ୍ କେଉଁଟା ବେଶୀ ଏଇଟା ଥାଏ କଣ୍ଟା ବେଶୀ ଥାଏ ବାଟା ଚିଲାଣ୍ଟି ତେଲପିଆ ମିଠା ମାଛ ଆଉ ବିନା କଣ୍ଟା ବାଲା ବିନା କଣ୍ଟା ବାଲା କଣ୍ଟା ତ ସବୁ ମାଛରେ ରହିବ କିନ୍ତୁ କମ୍ କଣ୍ଟା ରହିବ ଗଜରି ଜଳମ ଦେଖ ଏ ମାଛ ଦେଖ ମାନେ ଗାଲସା ପୁରା ଲାଲ ଅଛି ମାନେ ପୁରା एकदम पूरा फ्रेश माछ है एकदम पूरा फ्रेश माछ देखो माने गालसा धर धर तार ब्लड बाहरी जाउछ ଆଉ କୋଉଟା କୋଉ ସେ ଯୋଉ ମାଛ ବଡ଼ ହୁଏ କିନ୍ତୁ ଟେଷ୍ଟ ନାହିଁ ग्लास कप माछ ବଡ଼ ହବ ନାଇଁ बड़ बड़ हम କିନ୍ତୁ ତାର ଟେଷ୍ଟ ନାହିଁ ମାନେ ଖତୁଆ ଖତୁଆ ସେ ମାଛ ଲାଗେ ଆଉ ଭାକୁର ମାଛ ଟେଷ୍ଟ କିନ୍ତୁ ଅଲଣା ଆଚ୍ଛା ସେ ମାଛ ଯେତେ ଲୁଣ ପକେଇଲେ ନାଇଁ ନାଇଁ ମାନେ ସେ ଅଲଣା ମାଛ ଟିକେ ସେ ମାଛ ଟିକେ ଅଲଣା ରହେ ନମକ ଟମାଟୋ ବୋଲ ତାପରେ ମିଟ୍ ମସଲା ପଡ଼ିବ ମିଟ୍ ମସଲା ତାପରେ ଟିକେ ଲେମ୍ବୁ ପଡ଼ିବ ଲେମ୍ବୁ ପଡ଼ିବ ତାପରେ ଆକୁ ପୁରା ମିଳେଇଦେବା ହଁ ଦେଖୁ ଆଇଛନ୍ତି खा खा very very tasty ଏବେ ଆମର ଚୁଲି ଲଗା ହଉଛି ତାପରେ ପତ୍ର ପୋଡ଼ା କରାହବ ମାଛ କରିବ ତେଲ ଫେଲ ସବୁ ଦିଆ ହେଇଛି ଆଉ ହେଇନି ତୁ ଉଠିବୁ ଟିକେ ହେଇନି बहुत अच्छा लगेगा इतनी खुशी मुझे आज तक अबे रख ये ले इतनी खुशियाँ ମାଛ ରେଡ଼ି ହେଇଯାଇଛି ପୁରା ସିଝିକିନା ଖାଇବା ଏବେ ଠିକ୍ ଅଛି ଯେମିତି ତ ଆମେ ବନ୍ଧୁର ସମସ୍ତ ଠିକ୍ ହେଇଛି ବଢ଼ିଆ ଟେଷ୍ଟ ହେଇଛି ସିଝିଛି ସବୁ
खत्म। बाय बाय, टाटा, गुड बाय, गया।